ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସ୍କୁଲ ମାନଙ୍କରେ ଏଭଳି ବାରମ୍ବାର ଅଭିଯୋଗ ଆସିବା ଅନୁସାରେ ସିମୁଳିଆ ବିଇଓ ଡକ୍ଟର ମାୟାଧର ସାହୁ କଣ ପଦକ୍ଷେପ ନେଉଛନ୍ତି ଆସନ୍ତୁ ଆମେ ଦେଖିବା। 4 ବର୍ଷ ଭିତରେ ରହିଲା ଭିତରେ ଏଇ ଦୁର୍ଗା ପୂଜା ଛୁଟି ଗଲାଠୁ ମୋତେ ଲାଟ୍ରିନ୍ ସଫାଠୁ ଆରମ୍ଭ କରି ଅଇଁଠା ପକାପକି ରାତି ଦିନ ସାରା ଆମକୁ ସବୁ କାମ କରିବେ। ପାଠ ପଢ଼ିଲା ବେଳେ ପାଠ ନ ପଢ଼େଇକି ତୁ ଆସ କାମ କରିବ। ଆଉ ସନ୍ଧ୍ୟାବେଳେ ଏବେ କମ୍ପ୍ଲେନ୍ କ'ଣ ପାଇଁ କରୁଛ? ଏବେ କମ୍ପ୍ଲେନ୍ ଯେଉଁ ଦେବାକୁ ଆସିଛ କ'ଣ ପାଇଁ, କ'ଣ ହେଇଛି? ରହିବା ପାଇଁ ସୁବିଧା ହେଲାନି, ବହୁତ କଷ୍ଟ ହେଲେ। ନା ତ କହୁଥିଲେ କମ୍ପ୍ଲେନ୍ ଦେଇଛ ଯେ ବାଡ଼ାବାଡ଼ି କଲେ, କ'ଣ କଲେ, କ'ଣ ବାଡ଼େଇଛନ୍ତି? କିଏ ବାଡ଼େଇଲେ? ଗୁଡ଼ ନ ବସିବା ଧୀରେନ୍ଦ୍ର ବଳ ଯେଉଁ ସାର୍ ମୁଖ୍ୟ ଯେଉଁ ଆଶ୍ରମର ସେଇ ମାରାମାରି କଲେ। କେବେ ମାରିଥିଲେ? ଏବେ ମୁଁ ଡକ୍ଟର ମାୟାଧର ସାହୁ ବ୍ଲକ ଏଜୁକେସନ୍ ଅଫିସର ସିମୁଳିଆ। ଏ ଯେଉଁ କୋନା ଭାଇ ରାଜା ଗୋଟେ ଅଭିଯୋଗ ଦେଇଛନ୍ତି ତା ବିଷୟରେ ଟିକେ କହିବେ। ସେ ଗୋଟେ ଅଭିଯୋଗ ଅବଶ୍ୟ ମୋତେ କିଏ ଡାଇରେକ୍ଟଲି ଦେଇନାହାନ୍ତି, କିନ୍ତୁ ମୁଁ ଆମର ସ୍କୁଲ ଡିପାର୍ଟମେଣ୍ଟରୁ ଗୋଟେ ଫୋନ୍ ଆସିଥିଲା ସ୍କୁଲ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ରେ, ସେଥିରୁ ଗୋଟେ ଅଭିଯୋଗ ହେଇଛି ଯେ ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲ ବରି ରୋଡ଼ରେ ଯେଉଁ ସ୍କୁଲଟି ଅଛି ସେ ସ୍କୁଲରେ ଗୋଟେ ପିଲାକୁ କ'ଣ ଡିଟେଲଟା ପାଇଲା ପରେ ମୁଁ ଇନକ୍ୱାରି ଟିକେ ଜୋର ଘର କେଉଁଠି? ଆଚ୍ଛା କେଉଁଠିକି ଆସିଥିଲେ? ଏଠି କେଉଁଠି ଆସିଥିଲେ ତାହେଲେ ଅଭିଯୋଗ କ'ଣ ଅଛି? ସାର୍ ଅଭିଯୋଗ ହେଉଛି ଏଇ ମୁଁ ପିଲା ଦୁଇଟା ଛାଡ଼ିଥିଲି ଅରବିନ୍ଦ ସ୍କୁଲରେ। ଅରବିନ୍ଦ କେଉଁ ଅରବିନ୍ଦ? ଅରବିନ୍ଦ ସ୍କୁଲ ଯେଉଁ ବରି ଅରବିନ୍ଦ ସ୍କୁଲ। ପିଲା ଦୁଇଟା ଛାଡ଼ିଥିଲି, 4 ବର୍ଷ ହେଲା ପିଲା ପଢ଼ୁଥିଲେ। ବହୁତ ଅଜ୍ଞାନ ଲୋକ, ମୁଁ ଗରିବ ଶ୍ରେଣୀ ଲୋକ। ଆଉ ପିଲା ଦୁଇଟାକୁ ମୁଁ ଛାଡ଼ିଥିଲି, ଗାଁର ଟିକେ ସୁବିଧା ପାଇପାରିଲିନି ବିଲର ଘର ବୁଲିକି। ଆଉ ମୁଁ ଏଠି ଖବର ପାଇଲି ଯେ ବରି ଭଲ ସ୍କୁଲ, ଭଲ ଛୁଆ ରହୁଛନ୍ତି, ପଢ଼ୁଛନ୍ତି ଭଲ। ଆଉ ତୁମେ ଏଠି ମହିଳା ଦେଇଦେବ, ତୁମର ଆଉ କିଛି ବୁଝାବୁଝି ଅସୁବିଧା କ'ଣ ହେଲା? ଅସୁବିଧା କ'ଣ ହେଲା ସାର୍? ପିଲା ଏଇ ଦୁର୍ଗା ପୂଜା ଛୁଟି ଏପଟ କରୁଛନ୍ତି, ପିଲା ଜାଗାର କଥା ରାତିରେ ଆମର କଲେ ଯେ ବାପା ଶୀଘ୍ର ପାଠ ଆସିକି ଆମକୁ ନେଇଯାଅ, ଏଇଭଳି ଆମକୁ ଧରା କରୁଛନ୍ତି। ରାତିରେ ଗୁଡ଼ ଘଷିବା ପାଇଁ କହୁଛନ୍ତି, ସନ୍ଧ୍ୟାବେଳେ ଗୁଡ଼ ଘଷିବା ପାଇଁ କହୁଛନ୍ତି, ଅନ୍ୟ ପିଲାକୁ କହୁଛନ୍ତି, ସେ ପିଲା ଆଗରେ ଘଷିକି ପଳେଇ ଯାଉଛି। ତାପରେ ରାତିରେ ମୋତେ କହୁଛନ୍ତି ଧୀରେନ୍ଦ୍ର ବଳ ଯେ ସେ ଉଠେଇକି ମୋତେ ଗୁଡ଼ ଘଷୁଛନ୍ତି। ଗୁଡ଼ ଘଷି ନିଜର ଟିକେ ଢୋଳ ବାଣ୍ଡିଗଲେ କି ଶୀତର ଢୋଳ ବାଣ୍ଡିଲେ ଗୁଇଠା ମାରିଦେଉଛନ୍ତି ଛାତିକି ଏବଂ ମୋ ପେଟକୁ ଗୁଇଠା ମାରିଦେଉଛନ୍ତି। ଆଖିର ବି ଗୁଇଠା ମାରିଦେଲେ, ଆଖି ପାଖଟା ଫାଟିଗଲା। ଆଉ ଏଇଭଳିଆ ମୁଁ ବାର ମୋ ବାପାକୁ ମୁଁ ଫୋନ୍ କଲି। ଫୋନ୍ କରିବା ସତ୍ତ୍ୱେ ମୋ ବାପା ଆସିକି ଆମକୁ ନେଇଗଲେ। ମାନେ ଏତେ ଭଲ କହିସାରିଲା ପରେ ବି ପିଲାଙ୍କୁ ଏଇଭଳି ଟର୍ଚର କରାଯାଉଛି। ତାହେଲେ ତୁମେ ରହିଯାଉ କିଛି ଦିନ ଆଉ ଟିକେ। ନା ସାର୍ ବାପା ମୋତେ ମାରୁଛନ୍ତି ଏଇଭଳିଆ ରାତିର, ଆସିବେ ଯଦି ଆମକୁ ଆମର କମ୍ପ୍ଲେନ୍ ଯେତେବେଳେ ସେ ଆମକୁ ସାମ୍ନାରେ ଯେତେବେଳେ କରିବେ ତାଙ୍କ ସାର୍ଙ୍କ ସାମ୍ନାରେ, କିନ୍ତୁ ଆମକୁ ନେଇକି ଯିବେ। ଆମକୁ ଛାଡ଼ିଗଲା ମାନେ ଆମକୁ ଆହୁରି ବି ମାରିବେ, ଆହୁରି ଅଲଗା ପିଲାଙ୍କୁ ବି ଏଇଭଳି ମାରା ଧରା। ପିଲା ଘରୁ ଏଠୁ ସ୍କୁଲ ଲୁଚିକି ଯାଇଛି ନା ଆପଣ ଆସିକି ନେଇ? ସାର୍ ମୁଁ ଆସିକି ନେଇଯାଇଛି ସାର୍, ପିଲାଙ୍କୁ ଆସିକି ନେଇଯାଇଛି। ଲୁଚାଲୁଚି ଅନ୍ୟ ପିଲା ବି ପଳେଇ ଯାଆନ୍ତି। କ'ଣ ଚାହୁଁଛନ୍ତି କ'ଣ ବର୍ତ୍ତମାନ? ସାର୍ ମୁଁ ବର୍ତ୍ତମାନ ଚାହୁଁଛି ମୋ ପିଲା କେମିତି ସୁରକ୍ଷା ହେବ, ଆଉ ସୁରକ୍ଷାରେ ଯେମିତି ମୁଁ ଟିକେ ପାର ହେମି ସାର୍। ଆଉ ଏଇଟା ହିଁ ମୁଁ ଚାହୁଁଛି, ମାନେ ଆଗକୁ ଯେମିତି ପିଲାମାନଙ୍କର କୌଣସି ଭବିଷ୍ୟତ କୌଣସି ଖରାପ ନ ହେଉ। ଯେଉଁ ପିଲାମାନେ ରହିଲେ ଅନ୍ୟ ପିଲାଙ୍କର ଯେମିତି ତାଙ୍କର ଏଇଭଳିଆ ଟର୍ଚର ନ କରାଯାଉ, ସେଥିପାଇଁ ମୁଁ ଅଭିଯୋଗ କରୁଛି ସାର୍। ମୋ ପିଲା ତ ଯାହା ହେଲେ ମୁଁ ତ ନେଇ ଆସିଲି। ମୋ ଗରିବ ଶ୍ରେଣୀ ଲୋକ, ମୋ ଗରିବର ମାନେ ଲାଭ ଉଠେଇଛନ୍ତି ସେମାନେ। ମାନେ ଭଲ କହିକି ଆମକୁ ପିଲା ସାଙ୍ଗରେ ଦେଖା କରତେ ଦିଅନ୍ତିନି, ଖାଲି ମଇନା ନେଇ ନିଅନ୍ତି। ପିଲା ସାଙ୍ଗରେ ଖାଲି ଟିକେ ଦେଖା କରାଇଦେବେ, ଏ ପିଲାକୁ କହିବେ ତୁମେ ପଳେଇ ଯାଅ, ଆଉ ତୁମେ ଛିଡ଼ା ହେଇପାରିବନି। ମୋ ପିଲା ସାଙ୍ଗରେ ତ ଯାହା ହେଲା, ମୋ ପିଲା ଗୋଟେ ହ୍ୟାଣ୍ଡିକପ୍ ପିଲା, ମୋ ପିଲା ସାଙ୍ଗରେ ତ ଯାହା ହେଲା। ଆଗକୁ ଯେଉଁ ପିଲାମାନେ ଛୋଟ ବଡ଼ ପିଲାମାନେ ରହୁଛନ୍ତି ସେମାନଙ୍କ ପ୍ରତି ଏଭଳି ଟର୍ଚର ନ ଯାଉ, ମୁଁ ଏଇ